देवी सरस्वती व्यासं ततो जय मुदिरे मुखं करोति वाचालं पंगुं लंगयते गिरिं जत्कृपदलं वन्दे परमानन्दमाधवं निगमगणपतरोर्पणितं फलं सुखं खदं तदभ्रसंयुक्तं पीबत भागवतं रसमलयं मुररसिका गोपीभावुका ओं नमो भगवते वासुदेवाय ବନ୍ଧୁଗଣ ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏହା ପୂର୍ବରୁ ଚତୁର୍ଥ ଭାଗ ଶୁଣିଥିଲେ, ସେଥିରେ ଥିଲା ଭକ୍ତି ଦେବୀଙ୍କର ନାରଦଙ୍କ ସହିତ କଥୋପକଥନ, ଆଉ ସେଥିରେ ତାଙ୍କ ଦୁଇ ପୁତ୍ରଙ୍କର ଜ୍ଞାନ ବୈରାଗ୍ୟଙ୍କର ବୃଦ୍ଧ ଅବସ୍ଥା ଆସିଥିବାରୁ ସେ ବହୁତ ମନ ଦୁଃଖରେ ଥିଲେ। ଆଉ ନାରଦ ମହର୍ଷି ତାଙ୍କୁ କହିଥିଲେ, ମୁଁ ଯେମିତି ହେଲେ ତୁମର ଏ ଦୁଃଖ ଦୂର କରିବାକୁ ଚେଷ୍ଟା କରିବି। ବର୍ତ୍ତମାନ ନାରଦ ତାଙ୍କୁ କହିଛନ୍ତି, କ'ଣ କହିଲେ ଏଇଠି ଆମେ ଆରମ୍ଭ କରିବା। ନାରଦ କହିଲେ, ହେ ମା ତରୁଣୀ, ତୁମେ ବ୍ୟର୍ଥରେ କାହିଁକି ନିଜକୁ ସନ୍ତାପରେ ପକାଉଅଛ? ଏତେ ଚିନ୍ତାମଗ୍ନ ହୋଇ ଆତୁର ହେଉଛ କାହିଁକି? ଭଗବାନ ଶ୍ରୀକୃଷ୍ଣଙ୍କର ଚରଣକମଳକୁ ଚିନ୍ତନ କର, ତାଙ୍କ କୃପାରୁ ତୁମ୍ଭର ସମସ୍ତ ଦୁଃଖ ଦୂର ହୋଇଯିବ। ଯିଏ କୌରବଙ୍କର ଅତ୍ୟାଚାରରୁ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ ଆଉ ଗୋପସୁନ୍ଦରୀମାନଙ୍କୁ ସନାଥ କରିଥିଲେ, ସେ କୃଷ୍ଣ କ'ଣ କୁଆଡ଼େ ଚାଲିଗଲେଣି? ପୁଣି ତୁମ୍ଭେ ତ ଭକ୍ତି ଅଟ, ସଦାବେଳ ପାଇଁ ତାଙ୍କର ପ୍ରାଣଠାରୁ ଅଧିକା ପ୍ରିୟା ଅଟ। ତୁମ୍ଭେ ତାଙ୍କୁ ଆହ୍ୱାନ କଲେ ସେ ଅତି ନୀଚ ଜାତି ଲୋକର ଘରକୁ ବି ଚାଲିଯାଆନ୍ତି। ସତ୍ୟ ତ୍ରେତା ଦ୍ୱାପର ଯୁଗରେ ଜ୍ଞାନ ବୈରାଗ୍ୟ ମୁକ୍ତିପ୍ରାପ୍ତିର ସାଧନ ଥିଲେ, କିନ୍ତୁ ଏହି କଳି ଯୁଗରେ ତ କେବଳ ତୁମ୍ଭେ ଭକ୍ତି ହିଁ ମୁକ୍ତି ତଥା ବ୍ରହ୍ମ ସାଫୁଚ୍ୟକାରିଣୀ ଅଟ। ଏହା ଚିନ୍ତା କରି ପରମାନନ୍ଦ ଭଗବାନ ଶ୍ରୀହରି ନିଜର ସତ୍ ସ୍ୱରୂପରୁ ତୁମକୁ ସୃଷ୍ଟି କରିଛନ୍ତି, ତୁମ୍ଭେ ତେଣୁ ତାଙ୍କର ପରମପ୍ରିୟ ଅଟ, ପୁଣି ଅତି ସୁନ୍ଦରୀ ଅଟ। ଥରେ ଯେବେ ତୁମ୍ଭେ ହାତ ଯୋଡ଼ି ତାଙ୍କୁ ପଚାରିଥିଲ, ଆଜ୍ଞା ମୁଁ କ'ଣ କରିବି, ତେଣୁ ସେ ଭଗବାନ ତାଙ୍କର ଭକ୍ତମାନଙ୍କୁ ପୋଷଣ କରିବାକୁ ଆଜ୍ଞା ତୁମକୁ ଦେଇଥିଲେ, ତୁମେ ଭଗବାନଙ୍କର ଏହି ଆଦେଶକୁ ସହର୍ଷ ସ୍ୱୀକାର କରିନେଲାରୁ ସେ ଶ୍ରୀହରି ତୁମ ଉପରେ ପ୍ରସନ୍ନ ହୋଇଗଲେ, ଆଉ ତୁମର ସେବା କରିବା ପାଇଁ ମୁକ୍ତିକୁ ଦାସୀ ରୂପେ ନିଯୋଗ କରିଦେଇ ଏହି ଜ୍ଞାନ ବୈରାଗ୍ୟ ଦୁହିଁଙ୍କୁ ପୁତ୍ର ରୂପେ ପ୍ରଦାନ କରିଥିଲେ। ତୁମ୍ଭେ ଏବେ ତୁମର ସାକ୍ଷାତ ସ୍ୱରୂପରେ ବୈକୁଣ୍ଠ ଧାମରେ ଭକ୍ତମାନଙ୍କୁ ପୋଷଣ କରୁଛ, ଆଉ ଏହି ଭୂଲୋକରେ ଭକ୍ତଙ୍କର ପୁଷ୍ଟି ସାଧନ ନିମିତ୍ତ ତୁମ୍ଭେ ଛାୟା ରୂପ ଧାରଣ କରିଛ। ତୁମେ ମୁକ୍ତି ଜ୍ଞାନ ଓ ବୈରାଗ୍ୟକୁ ସାଥିରେ ନେଇ ମୃତ୍ତିକୁ ଆସିଥିଲ, ଆଉ ସତ୍ୟଯୁଗଠାରୁ ଦ୍ୱାପର ପର୍ଯ୍ୟନ୍ତ ଖୁବ୍ ଆନନ୍ଦରେ ଥିଲ। କଳିଯୁଗରେ ତୁମର ଦାସୀ ମୁକ୍ତି ପାଖଣ୍ଡ ରୂପକ ରୋଗରେ ଗ୍ରସ୍ତ ହୋଇ କ୍ଷୀଣ ହୋଇଯାଉଥିଲା, ଏଥିପାଇଁ ସେ ତୁମର ଆଦେଶରେ ବୈକୁଣ୍ଠପୁରକୁ ଚାଲିଯାଇଛି। ତୁମ୍ଭେ ତାଙ୍କୁ ସ୍ମରଣ କଲେ ସେ ଏହି ଲୋକକୁ ଆସୁଛନ୍ତି, ପୁଣି ସମୟରେ ଚାଲିଯାଉଛନ୍ତି, ମାତ୍ର ଏହି ଜ୍ଞାନ ବୈରାଗ୍ୟଙ୍କୁ ପୁତ୍ର ସମମଣି ନିଜ ପାଖରେ ରଖିଅଛ। ଏହି କଳିଯୁଗରେ ତାଙ୍କୁ ନ ଆଦରି ଉପେକ୍ଷା କରାହେଉଥିବାରୁ ସେ ଦୁହେଁ ଉତ୍ସାହହୀନ ହୋଇ ବୃଦ୍ଧ ହୋଇଯାଇଛନ୍ତି, ହେଲେ ମଧ୍ୟ ତୁମ୍ଭେ ଚିନ୍ତା କର ନାହିଁ, ମୁଁ ତାଙ୍କର ନବଜୀବନ ଲାଭ ପାଇଁ ଉପାୟ ଚିନ୍ତା କରୁଛି। ହେ ବରାନନେ, କଳିଯୁଗ ସମାନ ଅନ୍ୟ ଯୁଗ ନାହିଁ, ଏହି ଯୁଗରେ ମୁଁ ତୁମକୁ ଘରେ ଘରେ ପ୍ରତ୍ୟେକ ଲୋକଙ୍କ ହୃଦୟରେ ସ୍ଥାପିତ କରିଦେବି। ଦେଖିବ ଅନ୍ୟ ସବୁ ଧର୍ମକୁ ଦବାଇ ବିଷ ଭକ୍ତି ବିଷୟକ ମହୋତ୍ସବକୁ ଆଗ କରି ଲୋକମାନଙ୍କ ମଧ୍ୟରେ ତୁମ୍ଭର ପ୍ରଚାର ନ କରି ଦେଇଛି ତ, ମୁଁ ଶ୍ରୀହରିଙ୍କର ଦାସ ସେବକ ନୁହେଁ। ଏହି କଳିଯୁଗରେ ଯେଉଁ ଜୀବ ତୁମ୍ଭ ସହ ଯୁକ୍ତ ହେବ, ସେ ପାପୀ ହୋଇଥିଲେ ମଧ୍ୟ ନିଶ୍ଚିତ ନିର୍ଭୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପରମଧାମକୁ ପ୍ରାପ୍ତ ହେବ। ଯାହାର ହୃଦୟରେ ନିରନ୍ତର ପ୍ରେମାରୂପ ଭକ୍ତି ନିବାସ କରେ, ସେ ଶୁଦ୍ଧାନ୍ତକରଣ ପୁରୁଷ ସ୍ୱପ୍ନରେ ସୁଦ୍ଧା ଯମରାଜାଙ୍କୁ ଦେଖେ ନାହିଁ। ପୁଣି ଯାହାର ହୃଦୟରେ ଭକ୍ତି ଦେବୀଙ୍କର ଆବିର୍ଭାବ ହୋଇଯାଏ, ତାଙ୍କୁ ପ୍ରେତ ପିଶାଚ ରାକ୍ଷସ ବା ଦୈତ୍ୟ ଆଦିମାନେ ସ୍ପର୍ଶ କରିବାକୁ ସମର୍ଥ ହୁଅନ୍ତି ନାହିଁ। ତପ ବେଦାଧ୍ୟୟନ ଜ୍ଞାନ କର୍ମ ଆଦି କୌଣସି ସାଧନ ଦ୍ୱାରା ଭଗବାନଙ୍କୁ ବଶ କରାଯାଇ ନପାରେ, ସେ କେବଳ ଭକ୍ତି ଦ୍ୱାରା ହିଁ ବଶୀଭୂତ ହୁଅନ୍ତି। ଏହି କଥା ପାଇଁ ଗୋପୀମାନେ ପ୍ରମାଣ ଅଟନ୍ତି। ମନୁଷ୍ୟଙ୍କର ସହସ୍ର ଜନ୍ମର ପୁଣ୍ୟ ବଳରୁ ଭକ୍ତି ପ୍ରୀତି ଅନୁରାଗ ଆସିଥାଏ, କଳିଯୁଗରେ କେବଳ ଭକ୍ତି ସାର ଅଟେ, ଆଉ ସେହି ଭକ୍ତି ଦ୍ୱାରା ହିଁ ଶ୍ରୀ କୃଷ୍ଣଚନ୍ଦ୍ର ଭକ୍ତର ଆଗରେ ଉପସ୍ଥିତ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ଭକ୍ତି ପ୍ରତି ଦ୍ରୋହ ଆଚରଣ କରନ୍ତି, ସେ ତିନି ଲୋକରେ କେବଳ ଦୁଃଖ ପାଆନ୍ତି। ପୂର୍ବକାଳରେ ଭକ୍ତଜନଙ୍କର ତିରସ୍କାର କରୁଥିବା ଦୁର୍ବାସା ଋଷିଙ୍କୁ ବହୁ କଷ୍ଟ ବହନ କରିବାକୁ ପଡ଼ିଥିଲା। ବ୍ରତ ତୀର୍ଥ ଯୋଗ ଯଜ୍ଞ ଜ୍ଞାନ ଚର୍ଚ୍ଚା ଦି ବହୁ ସାଧନର କିଛି ଆବଶ୍ୟକତା ନାହିଁ, ଏକମାତ୍ର ଭକ୍ତି ଦ୍ୱାରା ହିଁ ମୁକ୍ତି ମିଳିଥାଏ। ସୁତ କହିଲେ, ନାରଦଙ୍କ ଦ୍ୱାରା ଏ ପ୍ରକାର ନିର୍ଣ୍ଣୟ କରାଯିବା ନିଜର ମହାତ୍ମାକୁ ଶୁଣି ଭକ୍ତି ଦେବୀଙ୍କର ଅଙ୍ଗମାନ ପୁଷ୍ଟ ହୋଇଗଲା, ଆଉ ସେ ପୁଣି କହିବାକୁ ଲାଗିଲେ। ଭକ୍ତି କହିଲେ, ହେ ଦେବର୍ଷି ନାରଦ, ଆପଣ ଧନ୍ୟ ଅଟନ୍ତି, ଆପଣଙ୍କର ମୋ ପ୍ରତି ନିଶ୍ଚଳ ପ୍ରୀତି ଅଛି, ତେଣୁ ମୁଁ ସଦା ଆପଣଙ୍କର ହୃଦୟରେ ବାସ କରିବି, ଆପଣଙ୍କୁ ଛାଡ଼ି କେବେ ହେଲେ ଅନ୍ୟ ଆଡ଼େ ଯିବି ନାହିଁ। ହେ ସାଧୁ, ଆପଣ ବଡ଼ କୃପାଳୁ, ଆପଣ ଅଳ୍ପ ସମୟରେ ମୋର ସମସ୍ତ ଦୁଃଖ ଦୂର କରିଦେଲେ, ହେଲେ ମଧ୍ୟ ମୋର ପୁତ୍ରଙ୍କ ଠାରେ ଚେତନା ଆସୁନାହିଁ, ଆପଣ ଯଥାଶୀଘ୍ର ତାଙ୍କୁ ଚେତନ ସଚେତ କରାଇ ଜାଗ୍ରତ କରିଦିଅନ୍ତୁ। ସୁତ କହିଲେ,
ଭକ୍ତିଙ୍କର ଏ ପ୍ରକାର ବଚନ ଶୁଣି ନାରଦଙ୍କ ଠାରେ କରୁଣା ଜାତ ହେଲା। ସେ ଦୁହିଙ୍କୁ ହାତରେ ହଲାହଲି କରି ଜାଗ୍ରତ କରିବାକୁ ପ୍ରଯତ୍ନ କଲେ। ପୁଣି ତାଙ୍କ କାନ ପାଖରେ ମୁଖ ଲଗାଇ ଜୋରରେ କହିଲେ, ହେ ଜ୍ଞାନ ଶୀଘ୍ର ଜାଗ୍ରତ ହୁଅ, ହେ ବୈରାଗ୍ୟ ଶୀଘ୍ର ଜାଗ୍ରତ ହୁଅ। ପୁଣି ସେ ବେଦ ବେଦାନ୍ତ ଧ୍ୱନି ଆଉ ଥର ଗୀତା ପାଠ କରି ତାଙ୍କୁ ଜଗାଇବାକୁ ଲାଗିଲେ। ଏହାଦ୍ୱାରା ସେ ଦୁହେଁ ବହୁତ ଜୋର ଖଟାଇ ଉଠିବାକୁ ଲାଗିଲେ, କିନ୍ତୁ ଆଳସ୍ୟ ହେତୁ ହାଇ ମାରିବାକୁ ଲାଗିଲେ, ନେତ୍ର ଖୋଲି ଦେଖିପାରିଲେ ନାହିଁ। ତାଙ୍କର ଚୁଳ ସବୁ ବଗ ରଙ୍ଗ ଭଳି ଧଳା ହୋଇଯାଇଥିଲା, ଆଉ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଶୁଷ୍କ କାଠ ସମ ନିସ୍ତେଜ ଓ କଠୋର ହୋଇଯାଇଥିଲା। ସେମାନେ ଭୋକ ଶୋଷରେ ଆକ୍ରାନ୍ତ ହୋଇ ଅତି ଦୁର୍ବଳ ହୋଇଥିବା ହେତୁ ପୁଣି ଶୋଇଯିବା ଦେଖି ନାରଦଙ୍କୁ ବଡ଼ ଚିନ୍ତା ହେଲା। ପୁଣି ସେ ତାଙ୍କ ପାଇଁ କ'ଣ କରିବେ ବୋଲି ଚିନ୍ତା କରିବାକୁ ଲାଗିଲେ। ସେମାନଙ୍କର ଏପରି ନିଦ୍ରା ପୁଣି ତା'ଠାରୁ ଅଧିକ ତାଙ୍କର ବୃଦ୍ଧାବସ୍ଥା କିପରି ଦୂର ହେବ ତାହା ଭାବି ଭାବି ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ଏହି ସମୟରେ ଆକାଶବାଣୀ ହେଲା ଯେ, ହେ ମୁନି, ଦୁଃଖ କର ନାହିଁ, ତୁମର ଏହି ଉଦ୍ୟୋଗ ନିଃସନ୍ଦେହ ସଫଳ ହେବ। ହେ ଦେବର୍ଷି, ସେମାନଙ୍କ ପାଇଁ ତୁମେ ଗୋଟିଏ ସତ୍କର୍ମ କର। ସେ ସତ୍କର୍ମ କ'ଣ ତାହା ସନ୍ଥ ଶିରୋମଣି ମହାନୁଭବ ବତାଇବେ। ସେହି ସତ୍କର୍ମ ଅନୁଷ୍ଠାନ ଆରମ୍ଭ କଲା କ୍ଷଣି ତାଙ୍କର ନିଦ୍ରା ଆଉ ବୃଦ୍ଧାବସ୍ଥା ଲୋପ ପାଇଯିବ, ଆଉ ସର୍ବତ୍ର ଭକ୍ତିର ପ୍ରସାର ହେବ। ଏହି ଆକାଶବାଣୀ ସେଠାରେ ସମସ୍ତଙ୍କୁ ସ୍ପଷ୍ଟ ରୂପେ ଶୁଣାଗଲା। ଏହାଦ୍ୱାରା ନାରଦଙ୍କୁ ବଡ଼ ବିସ୍ମୟ ହେଲା, ଆଉ ସେ କହିଲେ, ମୋତେ ତ ଏହାର ଉଦ୍ଦେଶ୍ୟ ସମ୍ବନ୍ଧରେ କିଛି ବୁଝାଯାଉନାହିଁ। ବନ୍ଧୁଗଣ, ଆଜି ଏତିକିରେ ରହୁଛି, ପୁଣି ଆର ଥରକୁ ଏହାପରେ କ'ଣ ହେଲା ମୁଁ ଆପଣମାନଙ୍କୁ ଆପଣଙ୍କ ସହଯୋଗରେ ଆପଣ ଶୁଣିଲା ପରେ ଆପଣମାନଙ୍କର ସଦିଚ୍ଛାରେ ପୁଣି କାଲି ଆଉ ଥରେ କହିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।